ଗୋଟେ କୁମ୍ଭୀର ଆସିକି ଗୋଟେ ତାଳ ଗରଣ୍ଡି ପଡ଼ିଛି ଖସୁଆ ନଈ କଡ଼ରେ, ଗୋଟେ ପୋଲ ମାନେ ତାଳ ଗରଣ୍ଡି ଗୋଟେ ଭାଙ୍ଗି ପଡ଼ିଛି, ତାଳ ଗଛରେ ଗଳି ପଡ଼ିଛି କି କେଉଁଠି ଖସୁଆ ନଈ, ତା ଉପରେ ଶୋଇଛି କୁମ୍ଭୀରଟେ, ବଡ଼ କୁମ୍ଭୀରଟେ ଦେଖିଥିଲୁ ସାଢ଼େ ବାରଟା ଭିତରେ। ଆମେ ଚାଷୀ ମାନେ ଚାଷୀ ଲୋକ ମାନେ ପରିବା ତୋଳୁଥିଲୁ, ତୋଳିବାରେ ଗୋଟେ ଭାଇଟେ ଡାକିଲା, କହିଲା ଦେଖିବା କୁମ୍ଭୀରଟେ। ଆମେ ଦୌଡ଼ିଗଲୁ ଦେଖିଲୁ, କହିଲେ ଫଟୋ ଉଠା, ଫଟୋ ଉଠେଇକି ଛାଡ଼େ ଛାଡ଼ ନିଶ୍ଚିତ ଦେଖିବେ। ବର୍ତ୍ତମାନ କେବଳ ଥର ଦୁଇଥର ଦେଖିଥିଲେ ଲୋକ ତ ଭୟଭୀତ କୁମ୍ଭୀର, ବହୁତ ଭୟଭୀତ ଅଛନ୍ତି। ଏଠି ସମସ୍ତେ ମାନେ ଏଇ ଚାଷ ଉପରେ ନିର୍ଭର କରୁଛନ୍ତି, ପାଣି ଫାଣି ମଡ଼େଇବା ପାଇଁ ହଉ କି ପାଣି ଫାଣି ଇଏ କରିବା ପାଇଁ ହଉ, ସବୁ ଏଇ ନଈ ଉପରେ ନିର୍ଭର କରୁଛନ୍ତି। ଯେହେତୁ ଦେଖିଛନ୍ତି ଗୋଟେ କୁମ୍ଭୀର ଭାରି ଆତଙ୍କ ରହିଛନ୍ତି, ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ କେମିତି କୁମ୍ଭୀରଟାକୁ ମାନେ ଗୋଟେ ଭଲ ଜାଗାକୁ ନେଇଗଲେ ଭଲ ହୁଅନ୍ତା ଟିକେ।